ନବରଙ୍ଗପୁରର ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ଇନ୍ଦ୍ରାବତୀ ନଦୀ ନିକଟସ୍ଥ ଚେକ୍ପୋଷ୍ଟଠାରେ ଏକ କଣ୍ଟେନରକୁ ଅଟକାଯାଇଥିଲା। ଯାଞ୍ଚ ବେଳେ ଗାଡ଼ିରୁ 3 କ୍ୱିଣ୍ଟାଲ 17 କିଲୋ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 2 ଅଭିଯୁକ୍ତ ଗିରଫ, ସେମାନଙ୍କୁ କୋର୍ଟ ଚାଲାଣ କରିଛି ନବରଙ୍ଗପୁର ପୋଲିସ। ଜୟପୁର ଅଞ୍ଚଳରୁ ବିହାର ଅଭିମୁଖେ ଚୋରା ଚାଲାଣ କରାଯାଉଥିଲା ଗଞ୍ଜେଇ। ରାଜ୍ୟରେ ବାରମ୍ବାର ଏଭଳି ଖବର ଦେଖିବାକୁ ମିଳୁଛି। 2 ଅଭିଯୁକ୍ତ ହେଉଛନ୍ତି ବିହାରର କହ୍ନେଇ କୁମାର ଏବଂ ବିଟୁ କୁମାର। ନବରଙ୍ଗପୁର ପୋଲିସ ଦ୍ୱାରା ଆମର 24/7 ନାକା ଲାଗିଛି ଇନ୍ଦ୍ରାବତୀ ପୋଲ ପାଖରେ। ଆଜି ସକାଳୁ ଗୋଟେ ବୋଲେରୋ ପିକଅପ୍କୁ ଡିଟେନ୍ କରାଯାଇଥିଲା। ପୋଲିସ ଚେକଅପ୍ କଲା ଟାଇମ୍ରେ ଦେଖିଲା କିଛିଟା ପ୍ୟାକେଟ୍ ଅଛି, ପ୍ରପର ଭେରିଫିକେସନ୍ ଜଣାପଡ଼ିଲା ସେ କଣ୍ଟ୍ରାବ୍ୟାଣ୍ଡ ଗାଁଜା ଗୁଡ଼ାକ ଏପଟେ ଜୟପୁର ସାଇଡ଼୍ରୁ ସେମାନେ ବିହାରକୁ ଅଦର ଷ୍ଟେଟ୍ ନେଇକି ଯାଉଛନ୍ତି। ଆଉ ଏମାନେ ଏଠୁ ଲୋୟର ରେଟ୍ରେ ନେଇକି ସେପଟେ ହାୟର ରେଟ୍ ବିକ୍ରି କରି ଲାଭ କରୁଛନ୍ତି। ଆଉ ଏଇଟା ଗୋଟେ ରେକେଟ୍ ଚାଲିଛି, ତାର ରେକେଟ୍କୁ ଆମେ ଅନବଷ୍ଟ କରୁଛୁ। ଆଉ 2 ଜଣଙ୍କୁ ଡିଟେନ୍ କରାଯାଇଛି, 317 କେଜି କଣ୍ଟ୍ରାବ୍ୟାଣ୍ଡ ଗାଁଜା ଡିଟେକ୍ଟ କରାଯାଇଛି। 2 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।